ଗାଁକୁ ରାସ୍ତା। ଆଜିର ଭୋଜି ପାଇଁ ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ। ପରିବା ଆସିବ। ଆଜି ବଡ଼ବାପାଙ୍କର ଏକାଦଶ କର୍ମ ଭୋଜି ଅଛି। ଆମେ ଯାଉଛୁ ପରିବାପତ୍ର ଆଣିକି ଆସିବୁ। ଦେଖୁନ ଆମ ଗାଁର ଦୃଶ୍ୟ, ଜମି କେମିତି ଚାଷ ହେଇଛି। ଦେଖୁନ ଆମ ଗାଁର ଲୁଣା ନଦୀ। ଆମେ ଏବେ ବଜାର ଉପରୁ ଆସିଗଲୁ, ମାର୍କେଟିଂ ହବ। पूरा परिवार लगाई पूरा लाभ अच्छी। फल फल सब लगी
ଏ ସଜନା ଛୁଇଁ ଚକରେ ଥିଲେ ସଜନା ଛୁଇଁ ହେଲେ ସଜନା ଛୁଇଁଟା ଆଗେ ନେଇକି ଆସ। ଇଏ ହେଉଛି ଗୋପ ହାଟ। ଏଇଠି ଶୂନ୍ୟ ହେଇଗଲେ ଏଇଠି ଫୋନ୍ ନମ୍ବର ନାହିଁ। ହଁ ସେଟା ସେଇପଟେ ସଜନା ଛୁଇଁ ସେଇପଟୁ ଯାଇଛୁ ଆସ। ଏ ସବୁ ବେପାରୀ ହାଟ ଏଠି ସମସ୍ତେ ବେପାର ପାଇଁ ନେଇକି ଯାଆନ୍ତି ହୋଲସେଲରେ ପରିବା। ଏ ସଜନା ଛୁଇଁ କେତେ? ଆସନ୍ତୁ ଚିଠାଟା ଆଣିକି ଆସନ୍ତୁ। ସେ କେତେ କହୁଛି? 55 ହବ ନା ସ୍ପେଶାଲ ଛୁଇଁ କେତେ କିଲୋ? କୁଆଡ଼େ ଗଲେ ନା 5 କିଲୋ ନା ଭାଇ ରୋ ରୋ ସେ ଆଣନ୍ତୁ ଚିଠା ଆଣନ୍ତୁ ଏକାଥରେ। ଗାଡ଼ି ଚାବି ଲାଗି ବାଇଗଣ ବାଇଗଣ କେତେ? ବାଇଗଣ ହଁ ବାଇଗଣ କେତେ? ଏଇଟା ସୁଧି ପରିବା ସତରେ ଦରକାର ନା ସତ ନେବୁ ଆମର ଆଜି 11 ଚିଠା ଆଣିକି ଆସିଛନ୍ତି ଯେ ଯିବ। ଇଆଡ଼େ ଯାଇଛି ମାନୁ ଆଇବି ନା ଷାଠିଏ କଲେ 55 ଦେବ ବୋଲି। ଇଏ କହୁଛି 50 ସେ 50 ଦେବ। ଛୁଇଁଟା ଭଲ ବି ଅଛି। ଆଳୁ ପୁରା ହୋଲସେଲ୍ ଚାଲିଛି। କଖାରୁର ପୁରା ଗାଡ଼ି ଲାଗିଛି। ପୁରା କଖାରୁ ଗାଡ଼ି। କଖାରୁ କିଲୋ କେତେ? ଭାଇ କଖାରୁ କିଲୋ କେତେ? ଫଟୋ ନୁହେଁ ଭିଡ଼ିଓ। ଏଇଟା ବ୍ଲଗ୍ଟା ବ୍ଲଗ୍ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍।